ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ଅନ୍ତର୍ଗତ ପୁରୁଣା ମାନତ୍ରୀ ଗାଁର ନିଖୋଜ ହିମାଂଶୁ ଦେହୁରୀଙ୍କୁ ଖୋଜିବା ପାଇଁ ପ୍ରଶାସନର ନିବେଦନ କରିଛନ୍ତି ପରିବାର ଲୋକେ। ନିଖୋଜ ହିମାଂଶୁ ଦେହୁରୀଙ୍କ ବୟସ 48 ବର୍ଷ ହୋଇଥିବା ବେଳେ ସେ ସୁରତର ଏକ କମ୍ପାନୀରେ କାମ କରୁଥିଲେ। ତେବେ ଅକ୍ଟୋବର ମାସ 9 ତାରିଖରେ ସୁରତରୁ ନିଜ ଘରକୁ ଫେରୁଥିବା ବେଳେ ସେ ନିଖୋଜ ହୋଇଥିବା ସୂଚନା ମିଳିଛି। ସେ ନାଗପୁର ଷ୍ଟେସନରୁ ନିଖୋଜ ହୋଇଥିବା ବେଳେ ତାଙ୍କ ପରିବାର ଲୋକେ ନାଗପୁର ଥାନାରେ ଏ ନେଇ ଏକ ଏତଲା ଦେଇଛନ୍ତି। ସୁରତରୁ ଆସୁଥିଲେ ଝାରସୁଗୁଡ଼ା, ଝାରସୁଗୁଡ଼ା ଆସିବା ସମୟରେ ରାତିରେ ବସିଲୁ 9:30 ବଜେ ସକାଳୁ ଆମେ ଇଏ 9:30 10 ବେଳକୁ ନାଗପୁର ଷ୍ଟେସନ ପାରିବା ସମୟରେ ସେମାନେ ଟ୍ରେନ୍ ରହିଗଲା, ସେମାନେ ସେଇ ମଝିରେ ଓହ୍ଲେଇ ପଡ଼ିଛନ୍ତି। ରିପୋର୍ଟ ବି ଦେଇଛୁ ଥାନାରେ, ସେଠି ଆଉ ନାଗପୁର ଷ୍ଟେସନରେ ରିପୋର୍ଟ ବି ଦିଆହେଇଛି ଆଉ। ତେବେ ବର୍ତ୍ତମାନ ସୁଦ୍ଧା ନିଖୋଜଙ୍କର କୌଣସି ପତ୍ତା ମିଳିନଥିବାରୁ ପ୍ରଶାସନର ସାହାଯ୍ୟ ମାଗିଛନ୍ତି ହିମାଂଶୁଙ୍କ ପରିବାର ଲୋକେ। ଆଠମଲ୍ଲିକରୁ ସଞ୍ଜୀବ ରାଓଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।